ଜୀବନରେ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ହସିବା ଶିଖ ସାଙ୍ଗମାନେ, କାହିଁକି ନା କାନ୍ଦିବା ତ ଏ ଜୀବନ ଆମକୁ ଜନ୍ମ ବେଳେ ହିଁ ଶିଖେଇ ଦେଇଥାଏ। ଆଉ ଯଦି ଜୀବନରେ କାହା ପରି ହେବାକୁ ଚାହୁଁଛନ୍ତି ତ ସବୁବେଳେ ପାଣି ପରି ହୁଅ, କାହିଁକି ନା ପାଣି ନିଜ ରାସ୍ତା ନିଜେ ତିଆରି କରିଥାଏ, ପଥର ପରି ନୁହେଁ ଯିଏ ଅନ୍ୟର ରାସ୍ତାରେ ବାଧା ସୃଷ୍ଟି କରିଥାଏ। ଯଦି ପ୍ରେମରେ କାହା ପାଇଁ ଆଖିରୁ ଲୁହ ଝରେ ତ ଜାଣିନିଅ ତୁମଠାରୁ ଅଧିକ ପ୍ରେମ ତାକୁ ଆଉ କେହି କରିବେନି। ପ୍ରେମ ଜିଦ୍ରୁ ନୁହେଁ, ଭାଗ୍ୟରେ ଥିଲେ ମିଳେ, ନହେଲେ ପୁରା ସଂସାରର ମାଲିକ ତା ରାଧା ବିନା ରହିନଥାନ୍ତା। ମଣିଷ ଦୁଇଟି ଜାଗାରେ ହାରି ଯାଇଥାଏ, ଗୋଟେ ତା ପ୍ରେମ ପାଖରେ ଆଉ ଗୋଟିଏ ତା ପରିବାର ପାଖରେ। ପ୍ରେମର ଅନୁଭବ ବହୁତ ଖାସ୍ ହୋଇଥାଏ। ଦୂରେ ଥାଇ ବି ସେ ଆମ ହୃଦୟର ବହୁତ ପାଖରେ ଥାଏ। ମୁଁ ଏତେ ଖରାପ ନୁହେଁ କି ତୋତେ ଭୁଲିଯିବି। ସବୁବେଳେ ଚୁପ୍ ରହିଥିବା ଲୋକ ଅଧିକ ଭଲ ପାଆନ୍ତି। ସଚ୍ଚା ପ୍ରେମ କ'ଣ ସେ ହିଁ ବୁଝିପାରିବ ଯିଏ କାହାକୁ ବହୁତ ଭଲ ପାଇଲା ପରେ ବି ତାକୁ ହରେଇ ଦେଇଥିବ। ବେଳେବେଳେ ସେ ମଣିଷ ବେଶୀ କଷ୍ଟ ଦିଏ ଯାହା ପାଇଁ ତୁମେ କିଛି ବି କରିପାରିବ। ଯାହା ବହୁତ ସହଜରେ ମିଳିଯାଏ, ଲୋକମାନେ ତାକୁ ଅଣଦେଖା କରିନିଅନ୍ତି। ଲୋକଙ୍କ ଠାରୁ ବେଶୀ ଆଶା ରଖନି, ନହେଲେ ତୁମେ କାନ୍ଦି କାନ୍ଦି ରହିବ ଆଉ ତାକୁ କିଛି ବି ଫରକ ପଡ଼ିବନି। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, ତୁମେ ତୁମ ନିଜ ବିଷୟରେ କ'ଣ ଭାବୁଛ ତାହା ବେଶୀ ଜରୁରୀ। ମଣିଷ ପରଠାରୁ ମିଳିଥିବା ଇଜ୍ଜତ ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ବେଇଜ୍ଜତ କେବେ ବି ଭୁଲନ୍ତୁନି। ଯାହା ପାଇଁ ତୁମେ ଜରୁରୀ ତା ପାଖରେ ତୁମ ସାଥିରେ ରହିବା ପାଇଁ ବହୁତ ବାହାନା ଥିବ, ଆଉ ଯାହା ପାଇଁ ତୁମେ ଜରୁରୀ ନୁହେଁ ସିଏ ତୁମଠାରୁ ଦୂରେଇ ଯିବାକୁ ବହୁତ ବାହାନା ଖୋଜୁଥିବ। କାହାକୁ ତୁମର ଏତେ ବି ସମୟ ଦିଅନି କି ସେ ତୁମକୁ ଫାଲତୁ ଭାବିବ। ଖାଲି ସମୟରେ ତ ସମସ୍ତେ କଥା ହୁଅନ୍ତି, କିନ୍ତୁ ପ୍ରେମ ତ ସେତେବେଳେ ହୋଇଥାଏ ଯେତେବେଳେ ସେ ତୁମ ପାଇଁ ସମୟ ବାହାର କରିବ। ସଚ୍ଚା ପ୍ରେମ କଲାବାଲା କହିନଥାନ୍ତି କି, କିନ୍ତୁ ସେ ଆମ ପାଇଁ ଚିନ୍ତା କରନ୍ତି ବହୁତ। କାନ୍ଦିଲେ ଲୋକ ଦୁର୍ବଳ ହୋଇଯାନ୍ତି, ଏହାକୁ ଭୁଲ କଥା। ବରଂ ଭାଙ୍ଗି ପଡ଼ିଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଯାଆନ୍ତି।